ଟିଟଲାକଣ୍ଡେ ମାତିଛନ୍ ଛୁଆ ବିକ୍ରି ରାକେଟ୍। ଦୁଇ ମାସ ଭିତରେ ଦୁଇଟା ଛୁଆ ବିକ୍ରି। ପାଞ୍ଚ ଦିନର ଶିଶୁକେ ବିକି ଦେଲା ସୈତାନ ବୁଆ, ସିଆଡ଼େ ଦଶ ହଜାର ନେ ବିକି ଦେଲା ଜନମ କଲା ମା। ଇନେ ପ୍ରଶ୍ନ, ରାକେଟ୍ ପଚାଡ଼େ କାହାର ଅଛେ ହାତ? ଟିଟଲାଗଡ଼ନେ ମାତିଛନ୍ ଛୁଆ ବିକ୍ରି ରାକେଟ୍। ଦୁଇ ମାସ ଭିତରେ ଦୁଇଟା ଛୁଆ ବିକ୍ରି। ପାଞ୍ଚ ଦିନର ଶିଶୁକେ ବିକି ଦେଲା ସୈତାନ ବୁଆ, ଦଶ ହଜାର ନେ ବିକି ଦେଲା ଜନମ କଲା ମା। ରାକେଟ୍ ପଚାଡ଼େ କାହାର ଅଛେ ହାତ? ଗଲା ଜୁଲାଇ ଅଠେଇଶ ତାରିଖ ନେ ନିଜର ଅଢ଼େଇ ବର୍ଷିଆ ପୁଅକେ ଦଶ ହଜାର ଟଙ୍କା ନେ ବିକି ଦେଇଥିଲା ମା। ରାଜସାରା ଏଇ ଘଟଣା ଚର୍ଚ୍ଚା ଭିତରେ ଅଛି। ଆର୍ ଏହାଦେ ଆର୍ ଗୋଟେ ଘଟଣା ସାମ୍ନାକେ ଆଇଛେ। ନିଜର ପାଞ୍ଚ ଦିନର ପୁଅକେ ବିକି ଦେଇଛେ ସୈତାନ ବୁଆ। ସାତ ଦିନ ଭିତରେ ଦୁଇ ଦୁଇଟା ଶିଶୁ ବିକ୍ରି ଘଟଣାକେ ସହଜେ ନେଇ ନେଇ ପାର୍ବା ଟିଟଲାଗଡ଼ବାସୀ। ଆର୍ ଇ ଦୁଇଟା ଘଟଣାଟି ଗରିବୀ ହିଁ ମୁଖ୍ୟ କାରଣ ରହିଛେ। ସରକାର ଜନମନୁ ମରନ୍ତ ଭିନ୍ ଭିନ୍ ଯୋଜନା କରୁଥିବାର ବେଲ୍କେ ଯୋଜନାର ସଫଳତାକେ ନେଇକିନା ଏହାଦେ ପ୍ରଶ୍ନ ଉଠୁଛେ। ବିକିଛନ୍ ବୋଲା କେଉଁ ଝଗଡ଼ା ପାତି କେତେ ଲାଗ୍ଲୁ ଆମେ ଦୁଇ ଲୋକ ଧୁମ୍ଟେ ଝଗଡ଼ା ଲାଗ୍ଲୁ। ଏଇଟା ଚାର ନମ୍ବର ମାତ୍ର ମୋତେ ଏଇମାନେ ଠକ୍ବେ ବୋଲି ଆନି ଜାଣିପାରିଲି ଆଜ୍ଞା। ମୁଁ ମୋର ଛୁଆ ନେଇକି ଯେମିତି ଶୁଣିଲି ନିକି ବିକି ଦେଇଛନ୍ ବୋଲି ଲାଗି ନାଇଁ ମୋର ମନ ତ ନେଇ ନା ନେଇ ନା ମୋର ଜୀବନ କେ କେତେ କରିବି ମୋର ତିନି ତିନିଟା ଛୁଆକେ। ଶିଶୁ ବିକ୍ରି ଏଇଟା ଲଜ୍ଜାଜନକ କଥା। ଛୋଟ ଛୋଟ ଛୁଆମାନଙ୍କୁ ବାପା ମା ମାନେ ବିକ୍ରି କରିକି ପେଟ ପୋଷଣା କରୁଛନ୍ତି, ଛୁଆମାନଙ୍କୁ ବିକ୍ରି କରିକି ରୋଜଗାର କରୁଛନ୍ତି। ଇଏ ସରକାର, ଇଏ ଶାସନ, ଏମିତି ଶାସନକୁ ମୁଁ ଗରିବ ସେନା ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ପ୍ରଶାସନକୁ ନିର୍ବାଚିତ ରାଜନେତାମାନଙ୍କୁ ଜଣେଇ ଦେବାର ଲାଗି ଚାହୁଁଛି। ଏହି ପ୍ରକାରର ଅନେକ ସମୟରେ ଯେଉଁ ଯେଉଁ ଜାଗାରେ ଘଟଣା ଘଟିଛି ସେମାନେ ରିଜାଇନ୍ ମଧ୍ୟ ଦେଇଛନ୍ତି ସେ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ। ଟିଟଲାଗଡ଼ ସହର ଝାଙ୍କରପଡ଼ାର ପୁଷ୍ପା ପୁଟେଲ ଗୋଟେ ହୋଟେଲ୍ରେ କାମ କରି ବଡ଼େ କଷ୍ଟେନେ ଚଲି ଆସନ୍। ପୁଷ୍ପାଙ୍କର ଆଗକୁ ତିନିଟା ଛୁଆ ଥିବାର ବେଲ୍କେ କିଛି ଦିନ ଆଗକୁ ଡାକ୍ତରଖାନାତି ଆର୍ ଗୋଟେ ପୁଅ ଜନମ ଦେଇଥିଲେ। ସ୍ଥିତି ଏନ୍ତା ହେଲା ଯେ ସେସ୍କେ ଅଢ଼ ଲାଖ ଟଙ୍କାଟି ବିକି ଦେଇଥିଲେ। ଘଟଣାଟି ମୁଖ୍ୟ ଅଭିଯୁକ୍ତ ରାୟଗଡ଼ ଜିଲ୍ଲା ସାରଲା ଭିର୍ଲା ଚନ୍ଦ୍ରଧର ନଗରର ଅମିତ ଅଗ୍ରୱାଲଙ୍କୁ ଗିରଫ କରିଛେ ପୁଲିସ। ଛୁଆ ବିକ୍ରି ଘଟଣାଟି ଏବେ ତ ଚାରି ଜଣଙ୍କୁ ଗିରଫ କରିଥିବାର ବେଲ୍କେ ଆର୍ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛେ ପୁଲିସ। ଏଟା ଗୋଟେ ଯେନ୍ ଶିଶୁ ବିକ୍ରି ଘଟଣା ଘଟିଛେ ସେଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ଗୋଟେ। ଆଉ ଟିଟଲାଗଡ଼ରେ ଆମର ସବୁ ନେତା ମନ୍ତ୍ରୀମାନେ ସମସ୍ତେ ଥାଇକିରି ଏନ୍ତା ଏନ୍ତା ଘଟଣାମାନେ ଘଟୁଛେ ସେଟା କହିବାର୍ ଲାଗି ବି ଏ ଲାଗୁଛେ। ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ରୁ ଆମେ ଜାଣିପାରିଥିଲୁ ଯେ ସନ୍ତୋଷ ପୁଟେଲ ୱିଥ୍ ଦ ହେଲ୍ପ ଅଫ୍ ୱାନ୍ ରମଜାନ ଖାନ ତାଙ୍କୁ ଭବାନୀପାଟଣାର ଗୋଟେ ରାଜା ଦୁର୍ଗା ଏବଂ ରାୟପୁରର ବିକ୍ରମ ମହାନନ୍ଦଙ୍କୁ ବିକ୍ରି କରିଥିଲେ ବୋଲିକି। ଅମିତ ଅଗ୍ରୱାଲ ସନ୍ ଅଫ୍ ଲେଟ୍ ଦୀନଦୟାଲ ଅଗ୍ରୱାଲ ସରଲା ଭିଲା ଚକ୍ରଧର ନଗର ପିଏସ୍ ଚକ୍ରଧର ନଗର ଡିଷ୍ଟ୍ରିକ୍ଟ ରାୟଗଡ଼ଙ୍କୁ ବିକ୍ରି କରିଥିଲେ ବୋଲିକି। ଉଣେଇଶହ ପଞ୍ଚାନବେ ମସିହାରେ ଭିଲ ଟିଟଲାଗଡ଼ନେ ଶିଶୁ ବିକ୍ରି ଘଟଣା ସାରା ରାଇଜେ ହଇଜେ ସୃଷ୍ଟି କରିଥିଲା। ଆର୍ ଇହାଦେ ଘଟଣା ସାମ୍ନାକେ ଆଇଛେ। ପୁଲିସ ଛୁଆ ବିକ୍ରି ରାକେଟ୍ ପାଖେ କେବେ ପହଞ୍ଚୁଛେ ତାର ଉପରେ ନଜର ରହିବା। ଟିଟଲାଗଡ଼ନୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।